ମାମୁଁ କଣ ଆଜି ଦେଖା ନାହିଁ କୁଆଡେ ଯାଇକି ଖେଳ କରୁଛି ବୋଧେ ମାମୁଁ ଆଉ କୁଆଡେ ଯାଇଛନ୍ତି ସକାଳୁ ଦେଖା ନାହିଁ ସେ କୋଉଠି ବୋଧେ ଖେଳ ଫେଳ ଗୋଟେ କରୁଛନ୍ତି ମତେ ଯାହା ଜଣା ପଡୁଛି ଖେଳ ଜୋରସୋର ହଉଛି ମାମୁଁର କାହିଁ ଏବେ ଯାକେ ଆସିନାହାନ୍ତି ତାଙ୍କୁ ଫୋନ ଲଗେଇବି ଆସିବେ ତାଙ୍କୁ ଟାଇମ ହେଲେ ଆସିକି ପହଞ୍ଚିବେନି କାଇଁ ଆଜି ତ ଦେଖା ହେଇଥିଲା ନାଇଁ ଆରେ ଏଇଠି ଦିଟା ବସିଛ। ଏବେ ଆଇଲାଣି ମାମୁଁ ହଁ ହଁ ମୁଁ ଏଇଠି ବଇଛୁ ଆଉ କଥା ହଉଥିଲୁ ଏଇ ତମ ବିଷୟରେ ଆଉ ଏଇ ଗାଡିଟା କାହାର କି ଏଇ ଗାଡିଟା ଆଜି କିଣିଲି ଆଉ। ଆଜି ଆଣିଲ ହଁ ଗାଡିଟା ଭଲ ହେଇଛି ଯାହା ଜଣା ପଡୁଛି ଆଉ ଭଲ ଗାଡିଟା ଆଉ ନାଇଁ ହଁ ଆଉ ଭଲ ଗାଡିଟା ପାଇଲ ଆଜି ଆଉ ହୁଁ ଗାଡିଟା ନେଇକି ଆଇଲି ଆଉ। ହଁ ଦିଟା ଖାଇବ ଆଉ। ଭଲ ଗାଡିଟା ଆଉ ଜାଣିଲ ମାମୁଁ ହଁ ଗାଡିଟା ଭଲ ହେଇଛି ଆଉ ନେଇକି ଆସିଛୁ ଆମେ ଆଉ। କେତେ ଆଣିଲ ଏଟା 25,000। 25,000 ଗାଡି ହଁ ସ୍କୁଟି ହଁ ଆଉ ଓଡି ନମ୍ବର ଅଛି ଗାଡି କେଇ ମାସ ହେଇଛି କହିଲା 3 ବର୍ଷ ଖଣ୍ଡେ ହେଇଛି ଆଉ। 3 ବର୍ଷ 3 ବର୍ଷ 25,000 ଠିକ ଅଛି ହୁଁ। ହଁ। ଆଉ ତମ ଦେହ ଖରାପ ଥିଲା କଣ ଠିକ ହେଲା ହଁ ଭଲ ଅଛି ତମେ ଠାକୁରଙ୍କ କଣ ଦୟାରୁ। ଯାଉଛ ନା ହଁ ଯାଉଛି ଆଉ କଣ କୁଆଡେ ଯିବ କରିବି ଯାଉଛି ଘରକୁ ଆଉ। କାମ ଅଛି ବୋଧେ ହଁ ଘରେ କାମ ଟିକେ ଅଛି ଆଉ। ସେଇ ପାଇଁ ଲୁଙ୍ଗିରେ ଅଛ ବୋଧେ। ଆଉ କଣ କରିବା ଯାଉଛି ଆଉ। ହଉ ହଉ ଆସ କାଲି ଆସ ବସିକି ଭଲ ଟିକେ କଥା ହବ ଜାଣ ମାମୁଁ ହଉ ହଉ ହଁ ଆସିବି କାଲି ଆସିବି ଆଉ। ଗାଡିଟା ଭଲ ଗାଡିଟା ପାଇଲ ଆଉ କଣ ଷ୍ଟାର୍ଟ ହଉନି ଷ୍ଟାର୍ଟ କରୁଛ ନା କଣ କରୁଛ ମେନ୍ ଷ୍ଟାର୍ଟ ମାରୁଛ ଷ୍ଟାର୍ଟ କରୁଛି। ତମେ ଗାଡି ବିଷୟରେ କିଛି ଜାଣିନ ମତେ ଯାହା ଜଣା ପଡୁଛି ଆଉ ଏବେ ଆଣିଲି ଆଉ କଣ ଜାଣିଛି ଗାଡି ବିଷୟରେ। ହଁ ଏବେ ଆଣିଲ ନାଇଁ ହଁ ନହେଲେ ମାମୁଁ ମାରିଦିଅ ସେ ପଡେ ଗାଡି ଷ୍ଟାର୍ଟ ହଉନି। ଷ୍ଟାର୍ଟ ହଉନି ତମେ କଣ ଗାଡି କରିଦେଲ ନା କଣ? ଆମେ କଣ ଖାଲି ବୁଲିକି ଦେଖିଲୁ ଗାଡିରେ କଣ କରିଦେଲୁ ଆମେ ଗାଡିଟା ଷ୍ଟାର୍ଟ ହଉନି ଆଉ। ଗାଡି ଷ୍ଟାର୍ଟ ହଉନି ନା ରହିଯାଉଛି ମଝିରେ ହୁଁ। ଠକିଦେଲା କିଏ ତମକୁ ଆଉ ଜାଣିଲ ଚାବି ଅନେଇନି ନା କଣ ହେଇଛି ଚାବି ଅନେଇନି। ଚାବି ଅନେଇଲ ମାମୁଁ ତମ ଗାଡି ଘରୁ କେମିତି ଷ୍ଟାର୍ଟ କରିଦେଲ ଜାଣିପାରୁନି ଆଉ। ଘରୁ ତ ସେ ଆସିଲ ଜଣେ କେମିତି ଷ୍ଟାର୍ଟ କରିଦେଲା ନେଇ ନେଇ ପଳେଇଆଇଲ ପଳେଇଆଇଲି ଆଉ। ତମ କାମ ଆଉ କଣ ଚାବି କରିବା ଦେଲେ ଷ୍ଟାର୍ଟ ହେଇଯିବ ଏଥର ଦେଖିଲ ଦେଖିଲ। ତମର ଏଇଟା ଗାଡି ଟା ଠକିଦେଲା କିଏ ଆଉ ଜାଣିଲ ଆଉ ବୋଧେ ମତେ କାଇଁ ଲାଗୁଛି ସେମିତି ଷ୍ଟାର୍ଟ ହଉନି ନା ଆଉ। ହୁଁ କାଇଁ କଣ କରୁଛ ତମେ ତ କଣ କରିକି ଦଉଛ ମୁଁ କଣ ହେଇଗଲା ନା ଆରେ ବଢିଆ ପୁଅ ଜାଣିଛି ଆଉ। ହଁ ମାମୁଁ ତମ ଗାଡି ଆଣିଛ ଗାଡି ଷ୍ଟାର୍ଟ କରିବା ଜାଣିନ ଆଉ ମୁଁ କଣ କରିବି ମୁଁ ତ ଜାଣିନି ଆଉ। ହଉ ଜାଣିଥାନ୍ତି ହଉ ଯାହା ହେଇଥାନ୍ତା ତମେ ହଉ। ଏଇନା ପୁରା ନିଶରେ ହାତ ମାରି ବୁଲିବ ଏଟା ଆଣିଛ ଆଉ ନାଇଁ ଗାଡିଟା ଆଣିଛି ଆଉ ବଢିଆ ଗାଡିଟା ପାଇଛ ହଁ ହଉ ହଉ ଯାଅ ଆମେ ବଇଛୁ ଆଉ ହଉ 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 ଯାଉଛି ଆଁ ହଁ ହଉ।